ଟମି ତାଙ୍କୁ ଅନେଇଛି ମୁଁ ସେଇ ସବୁ ଲକ୍ଷ୍ୟ କରିଛି ଟମି କ'ଣ କରୁଛି ଟମି ବାପା ଆଇଲେ ବାପା ଆଇଲେଣି ଦେଖ ସେ ବାପା ଆଇଲେଣି ଗଲା ଆଇଲା ବାପା ଆଇଲେଣି ବା ଦେଖିନି ବାପା ଗାଁରେ ଅନା ତାକୁ ସେକଡ଼ୁ ଗାନ ବାପା ଖୁଟ ସେ ପଶୁ ଏନେ ବି ସେ ବୁଝିପାରୁଛି କେଣ ଖୋଜୁଛି ଘରେ ଘରେ ବାପା ବାପା ଘରେ ଏ ତମେ ବଇଛ ନା ଏ ଟମି ଡାକୁଛି ଆଇଛନି ସତ ନା ସିନା ଟେମ୍ପୁରେ ହଁ ଆଇଛନ୍ତି ସତର ସିଏ ତ ମୁଁ ଗାଡ଼ି ଅପେକ୍ଷା କରି ହଉ ମାକଳ ଟିଟୁ ଅଛି ଯୋଉ ଏଠି ଖାଇବା ନେଇଯାଇଛି ତା ମୁଣ୍ଡ ଖରାପ ହେଇଗଲା ତାକୁ ଅନା ଏଠିକି ଦେଖ ବାବା ସିଏ ସବୁ କେନ ହଉଛନ୍ତି କୋଉଠିକି ଯାଇଥିଲି ପଚାଶ ଟମି ସେଇଟା ଫେକ ଟାଣି ଟୁଣି ମୁଣ୍ଡ ମୋ ବାପା କ'ଣ ଏମିତି ହଉଛ ତମେ ସବୁ କଣ ହେଇଛି କଣ ସିଏ ବି କଥା କହିଦଉଛନ୍ତି କଣ